ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଗୁରୁବାର ଥିଲା। ତ ଗୁରୁବାର ପାଇଁ ଆମର ଘରଦ୍ୱାର ପୋଛା ସାରିଛି ଅଲରେଡ଼ି। ତ ଏଇ ଦେଇ ପିଣ୍ଡି ପୋଛା ହେଇନଥିଲା। ତ ଦେଇ ପିଣ୍ଡି ମୁଁ ସକାଳୁ ପୋଛି ସାରି, ତ ଠାକୁରଙ୍କୁ ଫୁଲ ପାଣି ଚଢ଼େଇ ଠାକୁର ପୂଜା, ମୁଁ ଦେଇ ପିଣ୍ଡି ପୂଜା କରିସାରିଥିଲି। ତ ଦେଇ ପିଣ୍ଡି ପୂଜା କରିସାରିବା ପରେ ମୁଁ ଚଉରା ପୂଜା କରିବା ପାଇଁ ବାହାରିଥିଲି। ସକାଳୁ ଆମ ଗୃହିଣୀମାନଙ୍କର ଯେଉଁ ସବୁ କାମ ପଛ ଥାଉ, ପ୍ରଥମେ ଠାକୁର ପୂଜା ଆଗ କରିବା। ତ ଠାକୁର ପୂଜା କରିବା, ତ ଦେଇ ପିଣ୍ଡି ପୂଜା ସରିବା ପରେ ମୋର ବୃନ୍ଦାବତୀଙ୍କୁ ପୂଜା କରିବା ସାରିଲି। ତ ଦେଇ ବୃନ୍ଦାବତୀ ପୂଜା କରିସାରିବା ପରେ ମୁଁ ବାହାରିଲି ଉପରେ ଠାକୁର, ସବୁ ଠାକୁରଙ୍କୁ ପୂଜା କରିବା ପାଇଁ। ତ ଆମର ଉପରେ ଠାକୁର ଅଛନ୍ତି, ତା ଉପରେ ଯାଇକି ଆମର ଫୁଲ ଗଛ ଲାଗିଛି। 2 ମହଲା ଉପରକୁ ମୁଁ ଗଲି ହେରି ଫୁଲ ତୋଳିବା ପାଇଁ। ତ ଦେଖିପାରୁଥିବେ କେତେ ନାଲି ନାଲି, ସୁନ୍ଦର ସୁନ୍ଦର, ହଳଦିଆ ହଳଦିଆ ଆମର ଗେଣ୍ଡୁ କୁସୁମ ସବୁ ଫୁଟିଛି ଉପରେ। ତ ମଣ୍ଡା କୁସୁମ ଆଉ ଗେଣ୍ଡୁ କୁସୁମ ଦୁଇଟାକ ମିଶିକି ଆମର ବାଇରେ ଫୁଟିଛି, ଆମ ଛାତ ଉପରେ। ତ ଛାତ ଉପରେ କିଛି ଫୁଲ ତୋଳିକି ଆଣି ସାରିବା ପରେ ମୁଁ ଠାକୁର ପୂଜା ପାଇଁ ରେଡ଼ି ହେଲି। ତ ଠାକୁରଙ୍କଠୁ ପ୍ରଥମେ ବାସି ଫୁଲ ସବୁ କାଢ଼ି ଦେଇଥିଲି। ତାପରେ ଠାକୁରଙ୍କୁ ଭଲ ଭାବରେ ପୋଛି ନେଇଥିଲି। ତ ସବୁ ଠାକୁରଙ୍କୁ ଭଲ ଭାବରେ ପୋଛି ନେଲି। ତାପରେ ଚନ୍ଦନ ସିନ୍ଦୁର ଲଗାଇବା ପାଇଁ ତାଙ୍କୁ ରେଡ଼ି କଲି। ତ ତାପରେ ମୁଁ ପାଣି, କିଛି ପାଣି ପକାଇ ଚନ୍ଦନ ଘୋରିଲି। ଚନ୍ଦନ ଘୋରି ସାରିବା ପରେ ମୁଁ ଠାକୁର ପ୍ରଥମେ ଗୋଟେ ପାଣି ପ୍ରସ୍ତୁତ କରେ। ସେ ପାଣିରେ ମୁଁ ଚନ୍ଦନ, ଅଗୁର, ଗଙ୍ଗା ଜଳ, ଗୋଲାପ ଜଳ, କର୍ପୂର ଏମିତି ସବୁକିଛି ପକାଇ ସେ ପାଣିକି ପ୍ରଥମେ ପ୍ରସ୍ତୁତ କରେ। ତ ସେ ପାଣିଟାକୁ ପ୍ରସ୍ତୁତ କରିସାରିବା ପରେ ମୁଁ ସବୁ ଠାକୁରଙ୍କଠି ଚନ୍ଦନ ଟିକେ ଟିକେ ଲଗାଇ ନେଲି। ତ ଚନ୍ଦନ ଲଗାଇ ସାରିବା ପରେ ସବୁ ଠାକୁରଙ୍କଠି କିଛି ମୁଁ ଫୁଲ ଲଗାଇ ନେଲି। ତ ଏଇଭଳି ଭାବରେ ମୁଁ ସବୁଦିନ ଠାକୁର ପୂଜା କରେ। ତ କର୍ପୂର ବି କିଛି ପକାଇଥିଲି ତା ଦେହରେ, ଦେଖିପାରୁଥିବେ ଭିଡ଼ିଓରେ। ଠାକୁର ପୂଜା କରିସାରିବା ପରେ ମୁଁ ତାପରେ ଆଳତି ଠାକୁରଙ୍କୁ ଦେଲି, ଭୋଗ ଲଗେଇଲି। ତ ଭୋଗ ଲଗେଇକି ଆଳତି ଦେଇସାରିବା ପରେ ମୁଁ ଶଙ୍ଖ ଫୁଙ୍କିଥିଲି। ତ ଶଙ୍ଖ ଫୁଙ୍କି ସାରିବା ପରେ ମୋ ଠାକୁର ପୂଜା ସମ୍ପୂର୍ଣ୍ଣ ହୋଇଥିଲା। ତ ଏମିତି କିଏ ଠାକୁର ପୂଜା କରନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ତ ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇଟାକୁ କରିବା ପାଇଁ ଭୁଲିବେନି। ତ ଏଇଭଳି ଭାବେ ମୁଁ ସବୁଦିନ ଠାକୁର ପୂଜା କରିବାକୁ ଭଲ ପାଏ ଆଉ ଠାକୁର ପୂଜା ମଧ୍ୟ ସବୁଦିନ ମୁଁ କରିଥାଏ। ତ ଆପଣମାନେ ଦେଖିପାରୁଥିବେ ମୁଁ ଶଙ୍ଖ ଫୁଙ୍କୁଛି। ଶଙ୍ଖ ଫୁଙ୍କା ଭିଡ଼ିଓ ଯଦି ଅଡ଼ିଓଟା ଥାନ୍ତା, ତାହେଲେ ଆପଣ ଜାଣିପାରିଥାନ୍ତେ ମୁଁ ଶଙ୍ଖ ଫୁଙ୍କିପାରେ କେମିତି। ତ ଏଇଭଳି ଭାବେ ଠାକୁର ପୂଜା ସରିଲା। ତ ତଳକୁ ଯାଇ ଦେଖେ ତ ଆମର ଘରକୁ ଆଜି ଅଙ୍ଗନବାଡ଼ିରୁ ଲଡ଼ୁ ଆସିଛି। ବାଦାମ ରାଶି ମିଶା ଲଡ଼ୁ, ବାଦାମ ଲଡ଼ୁ, ଏମିତି ବହୁତ କିଛି ଲଡ଼ୁ ଆସିଥିଲା। ତ ସେ ଲଡ଼ୁ ଏତେ ଟାଇଟ୍ ଯେ ତାକୁ ଖାଇବା ଭାରି କଷ୍ଟ। ଦାନ୍ତ ଉପୁଡ଼ିଯିବ କିନ୍ତୁ ଲଡ଼ୁ ଛାଡ଼ିବନି। ତ ଏଇଭଳି ଭାବେ ଆମେ ଲଡ଼ୁ ଖାଇଲୁ। ଲଡ଼ୁ ଖାଇସାରିଲା ପରେ ହସାହସି, ଲଡ଼ୁ କିଏ ବନେଇଛି, ତାକୁ ମୁଣ୍ଡିଆ ଶହେ ମୁଣ୍ଡିଆ। ଏତିକି।